ଆରେ ୟା ପେଟରେ ତ କିଛି ବି ନାହିଁ। ଆମେ ଗୋଟେ ବି ଶୂନ ଟଙ୍କା ପାଇଲେନି। ଏ ଗାଈ ଗୋଟେ ସାଧାରଣ ଗାଈ କେମିତି ପାଲଟିଗଲା? ଏବେ ଏଇ ଗାଈ ଆମର କିଛି ବି କାମକୁ ନୁହଁ। ଚାଲ କେହି ଆସିବା ପୂର୍ବରୁ ଏଠାରୁ ଆମେ ପଳେଇବା। ଏମିତି କଥା ହେଇ ସେ ଦୁଇ ଚୋର ସେଠାରୁ ଚାଲିଗଲେ। ସେତେବେଳେ ଆକାଶରେ ଜୋର ଜୋରରେ ବିଜୁଳି ଚମକୁଥିଲା। ସେ ଦୁଇ ଚୋରଙ୍କ ଉପରକୁ ବିଜୁଳି ମାରିଲା ସଙ୍ଗେ ସଙ୍ଗେ ସେ ଦୁଇ ଚୋର ମରିଗଲେ। ପରଦିନ ସକାଳେ ଗାଁ ଲୋକ ଦେଖିଲେ ତାଙ୍କ ସୁନାର ଗାଈ ମରିଯାଇଛି। ଗୋଟେ ଗାଁ ବାଲା କହିଲା, ଆରେ ଆମ ସୁନା ଗାଈକୁ କିଏ ମାରିଦେଲା? ବଞ୍ଚିଥିବା ବେଳେ ଏଇ ସୁନା ଗାଈ ଆମକୁ କେତେ ସାହାଯ୍ୟ କରିଛି। ହେଲେ ଏବେ ଏଇ ଗାଈ ଆମର କିଛି ବି କାମକୁ ନୁହଁ। ଏଇ ମଲା ଗାଈ ଏଠାରେ ପଡ଼ି ରହିଲେ ଦୁର୍ଗନ୍ଧ ବାହାରିବ, ଆମ ପରିବେଶ ନଷ୍ଟ ହେବ। ଆରେ କେହି ଯାଅ, ତାକୁ ଏ ଦୂରକୁ ଫିଙ୍ଗି ଦେଇ ଆସ। ଚୁପ୍ କର ତୁମମାନେ। ଯେତେବେଳେ ଏଇ ଗାଈ ତୁମମାନଙ୍କୁ ସୁନା ଟଙ୍କା ଦେଉଥିଲା, ତୁମେ ସମସ୍ତେ ତାର ଆଗ ପଛରେ ଘୁରୁ ବୁଲୁଥିଲ। ଆଉ ଆଜି ତାର ଏପରି ଅବସ୍ଥା ଦେଖି ତାକୁ ଦୂରରେ ଫିଙ୍ଗି ଦେଉଛ। ତୁମକୁ ଲାଜ ଲାଗୁନି? କିଛି ସମୟ ପରେ ସମସ୍ତେ ନିଜ ନିଜ କାମରେ ଚାଲିଗଲେ। କେବଳ କେଶବ ଗାଈ ପାଖରେ ଥିଲା ଆଉ ମନ ଦୁଃଖରେ କାନ୍ଦୁଥିଲା। ହଠାତ୍ ସେ ପାଖରେ ଥିବା ଗୋଟିଏ ଗଛଟି କହିଲା, ଆରେ କେଶବ, ତୁ ଏ ଯାଏଁ ଘରକୁ ଯାଇନୁ? ସମସ୍ତେ ତ ନିଜ ନିଜ ଘରକୁ ଫେରିଗଲେ। ନା, ମୁଁ ମୋ ଘରକୁ ଯିବିନି। ମୋ ସାଙ୍ଗର ଏପରି ଅବସ୍ଥାରେ ତାକୁ ଏକୁଟିକା ଛାଡ଼ି କୁଆଡ଼େ ଯିବିନି। ଆଚ୍ଛା ହଉ, କହ ତତେ କ'ଣ ଦରକାର? ମୋ ପାଖରେ ଯଦି ତାହା ଥିବ ତତେ ନିଶ୍ଚୟ ଦେବି। ମୋତେ କେବଳ ମୋ ସାଙ୍ଗ ଦରକାର। ଯଦି ପାରୁଛ ମୋ ସାଙ୍ଗକୁ ଭଲ କରିଦିଅ। ତାହା ତ ଆଉ ସମ୍ଭବ ନୁହଁ। ହେଲେ ଗୋଟିଏ ଉପାୟ ଅଛି। ଏଠାରୁ ବହୁତ ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଅଛି। ସେ ଜଙ୍ଗଲର ମଝିରେ ଥିବା ଏକ ବରଗଛ ତଳେ ଗୋଟିଏ ନାଗୁଣୀ ରୁହେ। ସେ ନାଗୁଣୀ ପାଖରେ ଗୋଟିଏ ନାଗମଣି ଅଛି। ସେ ନାଗମଣିରେ ତୋ ସାଙ୍ଗ ଭଲ ହୋଇପାରିବ। ନାଗୁଣୀ ପାଖରୁ ସେ ନାଗମଣି ଆଣିବା ଏତେ ସହଜ ନୁହଁ। ଯିଏ ବି ସେ ନାଗମଣି ଆଣିବାକୁ ତା ପାଖକୁ ଯାଏ, ନାଗୁଣୀ ସେମାନଙ୍କୁ ଦୁଇଟି ପ୍ରଶ୍ନ ପଚାରେ। ଯିଏ ସଠିକ୍ ଉତ୍ତର ନ ଦେଇପାରେ, ନାଗୁଣୀ ତାକୁ ମୂର୍ତ୍ତି ବନାଇ ନିଜ ପାଖରେ ରଖିଦିଏ। ଆଜି ଯାଏଁ ଯିଏ ବି ମଣିଷ ସେଠାକୁ ଯାଇଛନ୍ତି, ସେମାନେ ଆଉ ଫେରି ନାହାନ୍ତି। ତୋ ସାଙ୍ଗ କେବଳ ସେ ନାଗମଣିରେ ବଞ୍ଚିପାରିବ। ଏବେ ତୁ ଦେଖ, ତୁ କ'ଣ କରିପାରିବୁ।